ସମସ୍ତେ କହିଲେ ଯେ ଏସଏମଡି ଯୋଉଟା ଆସିଥିଲା 407 ରେ ସେ ଗୋଟେ ସାଇଡ ରେ ଯୋଉଟା କରିଦେଇକି ପଳେଇଲା ସେଟା ପ୍ରକୃତରେ ଓନର ହେଲେ ମୋ ବଡ ଭାଇ। ବହୁତ ଛୋଟ ବେଳୁ ତାର ଇଚ୍ଛା ଥିଲା ଯେ ସେ କରିବେ ବୋଲି ସାଉଣ୍ଡ। 4ଟା ଟପ୍ କିଣିଥିଲେ ଆମର ଭୁବନ ଡିଜେ ବେସ୍ କଣ କେହି ଜାଣିନଥିଲେ। ସେଲ୍ ହେଇଯିବ ଅଲରେଡି ଆଡଭାନ୍ସ ହେଇସାରିଲାଣି ସେ ସେଲ୍ ହବା ଲାଗି ଗଣେଶ ପୂଜା ପୂର୍ବରୁ ସେ ସେଲ୍ ହେଇଯିବ। ହ୍ୟାଲୋ ଭାଇ ନମସ୍ତେ, ଆଶା କରୁଛି ଖୁବ୍ ଭଲ ଥିବେ ସମସ୍ତେ। ଆଉ ଆଜି ବି ଆଧୁନିକ ଯୁଗରେ ଛୋଟ ଛୁଆଟାରୁ ନେଇକି ବୁଢା ପର୍ଯ୍ୟନ୍ତ ସମସ୍ତେ ଡିଜେକୁ ଭଲ ପାଆନ୍ତି। ତ ସେଥିପାଇଁ ଆମେ ଆଜି ପହଞ୍ଚି ଯାଉଛୁ ଆସିକି ବନ୍ତଳାରେ ଥିବା ଅନୁଗୁଳ ଡିଷ୍ଟ୍ରିକ୍ଟର ନିଚେ ଶିବଙ୍କ ପାଖରେ। ତ ଅଧିକ କିଛି ଆଲୋଚନା କରିବା ଭାଇଙ୍କ ସହିତ। ତାଙ୍କ ସହିତ ଭାଇ ଅଛନ୍ତି, ଭାଇ ଆପଣଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ। ନମସ୍କାର, ମୁଁ ସ୍ୱୟଂଶ୍ରୀ ଦାସ। ମୋ ଆଡ୍ରେସ୍ ହେଉଛି ବନ୍ତଳା ଆମର ସୋନପୁର ଏସଏମଡି ସ୍ୱୟଂଶ୍ରୀ ଦାସ। ସ୍ୱୟଂ ଭାଇ ଆପଣ ମାନେ ଡିଜେ ଲାଇନରେ ଆସିବାକୁ କେମିତି ମାନେ ଆମର ତ ପ୍ରକୃତରେ ଓନର ହେଲେ ମୋ ବଡ ଭାଇ। ସେ ବହୁତ ଛୋଟ ବେଳୁ ତାର ଇଚ୍ଛା ଥିଲା ଯେ ସେ କରିବେ ବୋଲି ସାଉଣ୍ଡ। ତାପରେ ବାପା ଟିକେ ଘରେ ସପୋର୍ଟ କରୁନଥିଲେ ଯେ ଏମିତି ହଠାତ୍ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା। ତ ସେ ଫାଷ୍ଟ କୁକୁଡ଼ା ଫାର୍ମ ଷ୍ଟାର୍ଟ କରିଥିଲେ। ସେଇ କିଛି ସଞ୍ଚେଇକି କୁକୁଡ଼ା ଫାର୍ମ ଷ୍ଟାର୍ଟ କଲା ପରେ ସେଇ ଯୋଉ ପଇସାରୁ ସେ ଫାଷ୍ଟ 4ଟା ଟପ୍ କିଣିଥିଲେ ଆମର ଭୁବନ ଡିଜେ ପାଖରେ। ଭୁବନ ଡିଜେ ସେକେଣ୍ଡ ହ୍ୟାଣ୍ଡ ଟପ୍ କିଣିକିରି ଆମେ ସାଉଣ୍ଡ ଷ୍ଟାର୍ଟ କରିଥିଲୁ। ତାପରେ ଏଠୁ ଧୀରେ ଧୀରେ ବଢିଲା, ପିକଅପ୍ ହେଲା। ପିକଅପ୍ ମନ୍ଥଲିରେ ଆଣିକିରି ସେମିତି ବେସ୍ ସେକେଣ୍ଡ ହ୍ୟାଣ୍ଡ କିଣିକିରି ଧୀରେ ଧୀରେ ଆରମ୍ଭ କଲୁ ପିକଅପ୍ରେ। ପିକଅପ୍ରୁ ପୁଣି ଏଠୁ ଯେତେବେଳେ ବାପା କହିଲେ ଯେ କହିଲେ ଭଡ଼ାରେ ଆଣିକିରି କେତେ ଦିନ ଚଲେଇବୁ, ଆଉ ନିଜ ଗାଡ଼ି ଗୋଟେ କିଣିବା। ସେକେଣ୍ଡ ହ୍ୟାଣ୍ଡର 407 ମଡେଲର 900 ଗାଡ଼ି ଆମେ କିଣିବୁ। ଚାଲିଛି ଏବେ ଆଉ 4 ବର୍ଷ ହେଇଗଲା ସେଥିରେ। ତ ଦେଖିବାକୁ ମାନେ ଭାଇଙ୍କର ସଂଘର୍ଷ ବହୁତ ବଢିଆ ଥିଲା। ଆଉ ଧୀରେ ଧୀରେ ସେ ତାଙ୍କ ବାପା ବି ମନେଇ ଦେଇଥିଲେ। ଆଉ ତ ଭାଇ ଆମେ ଯେତେବେଳେ ଆସିଲୁ ଆମେ ଦେଖିଲୁ ଯେ ଆପଣଙ୍କ ଘର ଆଗରେ 2ଟା ଡିଜେ ଅଛି। ତ ମୋ କହିବା କଥା ଯଦି ଆମେ ଆପଣ ଯଦି ଗୋଟେ ଡିଜେ ରଖିବେ ତ ଆମେ ବେଷ୍ଟ କରିପାରନ୍ତେ। 2ଟା ଡିଜେ ଆମେ ପ୍ରକୃତରେ ଯେତେବେଳେ ଆମର ଲୋକାଲ ମାର୍କେଟରେ ହିଁ ସବୁବେଳେ ଆମେ କରୁ। ବାହାରକୁ ଯେହେତୁ ବେଶୀ ଯୋଉ ବାହାରକୁ ଆମେ ଯାଇପାରୁନି, ତ ଲୋକାଲ ମାର୍କେଟରେ ସବୁବେଳେ କଲ୍ କରୁ। ଭଲ ପ୍ରୋଗ୍ରାମ ବି ଆମର ବେଶୀ ପ୍ରୋଗ୍ରାମ ରହେ। ତ ଗଣେଶ ପୂଜା ଟାଇମରେ ଜଣକୁ ବଜେଟ କମ୍ ଦରକାର, ସାଉଣ୍ଡ କିଛି କମିଟି ବାଲା ଅଛନ୍ତି। କିଛି ଜଣକୁ ଗୋଟେ ଡେଟ୍ରେ ସାଉଣ୍ଡ ଦରକାର ହୁଏ, ଯେତେବେଳେ ହଠାତ୍ କରି ମିଳେନି। ସେଇଥିଲାଗି ଆମେ ଦି ଭାଇ ଗୋଟେ କଥା ହେଇଥିଲୁ ଛୋଟ ସେଟପଟେ କରିବା। ଆଉ ତେଣୁ ଟ୍ରେକର ସେଟପଟେ କରିଥିଲୁ, କିନ୍ତୁ ଟିକେ ଅସୁବିଧା ପାଇଁ ଏଟା ସେଲ୍ ହେଇଯିବ ଅଲରେଡି ଆଡଭାନ୍ସ ହେଇସାରିଲାଣି। ସେ ସେଲ୍ ହବା ଲାଗି ଗଣେଶ ପୂଜା ପୂର୍ବରୁ ସେ ସେଲ୍ ହେଇଯିବ। ଏବେ ଖାଲି ସେଇ ଗୋଟେ ଡିଜେ ଆପଣଙ୍କର। ଆଜ୍ଞା। ଏଟା ଗୋଟେ ମାନେ କହିବାକୁ ଗଲେ ବଡ ଦୁଃଖର ବିଷୟ ଯେ ଟ୍ରେକରଟା ସେଲ୍ ହେଇଯିବ। ଭାଇ ଯେମିତି କହୁଥିଲେ କି ଆପଣଙ୍କ ବାପାଙ୍କର ମାନେ ସେତିକି ସପୋର୍ଟ ନଥିଲା, ଧୀରେ ଧୀରେ ସପୋର୍ଟ ହେଲା। ତ ସେଇ ସମୟରେ ଆପଣ ଆପଣଙ୍କ ଭାଇକୁ କେତେ ସପୋର୍ଟ କଲେ? ମୁଁ କେବେ ବି ତାଙ୍କୁ ମନା କରିନି। ମୁଁ ସବୁବେଳେ କହେ ତୁ ଯଦି ପାରିବୁ ନିଜେ ହିଁ ଆରମ୍ଭ କର। ମୋର ବି ଇଚ୍ଛା ଥିଲା ଡିଜେ ଆମ ଜେନେରେସନରେ ଗୋଟେ, ଆମେ ଯେତେବେଳେ ଛୋଟ ସେତେବେଳେ ତ ଡିଜେ ନଥିଲା। ସେ ଟ୍ରେକରରେ ସବୁ ସାଉଣ୍ଡ ଥିଲେ, ବେସ୍ କଣ କେହି ଜାଣିନଥିଲେ। ଅଫର ବୋଲି ଗୋଟେ ଜିନିଷ ଥାଏ, ସେଇଥିରେ ପ୍ରୋଗ୍ରାମ ଆମର ହୁଏ। ସାର୍ଫି ଏବେ ଯେମିତି ବାହାରିଲା, ୟୁନିଟ ସେତେବେଳେ ଫନେଲ ହାଲୋଜିନରେ ନାଲି ପର୍ଦା ଦେଇକିରି ସେ ନାଲ ଲାଇଟ୍ ହେଇଥିବ। ସେଇ ସିଷ୍ଟମରେ ଆମେ ଦେଖିଛୁ ସାଉଣ୍ଡ। ତ ସେଇଥିରେ ବି ଆମର ସବୁ ଇଏ ହୁଏ। ତାକୁ ଦେଖିକିରି ଆମର ଯାହା ଇଏ ହେଇକିରି ମୋ ଭାଇ ଯେତେବେଳେ ଇଚ୍ଛା କଲା, ମୁଁ ବି ତାକୁ କହିଲି ମୋ ପାଠ ପଢା ଚାଲିଥିଲା, ମୁଁ କହିଲି ତ ଖାଇବି ତୁ ନିଜେ ଷ୍ଟାର୍ଟ କର। ତାହେଲେ ଆପଣଙ୍କର ସପୋର୍ଟରେ ହେଲ୍ପ କରୁଥିଲେ। ହଁ। ଯଦି ସପୋର୍ଟ ଅଛି ମାନେ ଭାଇ ଧୀରେ ଧୀରେ ମୁଁ ଆଶା କରୁଛି ଯେ ଆଗକୁ ଆହୁରି ବଡ ସାମ୍ରାଜ୍ୟ ସବୁ ଗଢିବେ। ଆଉ ମାନେ ଆଗକୁ ଗଣେଶ ପୂଜା ଆଉ 2-3 ମାସ ରହିଲା ଗଣେଶ ପୂଜା, ତା କିଛି ନୂଆ ଅପଡେଟ ଦେଖିବା ପାଇଁ ମିଳିବ। ହଁ, ନୂଆ ଅପଡେଟ ଟିକେ ଦେଖିବା ପାଇଁ ମିଳିବ। ଆମର ସାର୍ଫି ଏଥର ଟିକେ ଆଉ ବଢେଇବା, ଆଉ ଟିକେ ସାଇଡ ଟୋଟାଲ ସାଉଣ୍ଡ ଆଉ ଲାଇନାରୀ ସିଷ୍ଟମ ଟା ନୂଆ କରିବା। ଆଗରୁ ଯାହା ଥିଲା ତାକୁ ନୂଆ କରାଯିବ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଭାଇଙ୍କର ହୃଦୟଟା ବହୁତ ବଡ। କାହିଁକିନା ମୁଁ ଏଇଥିପାଇଁ କହିଲି ଯେ ଭାଇ ଗୋଟେ ଥର ଯାଇଥିଲେ ଆମ ଗାଁକୁ ମାନେ ନେଇକି ତାଙ୍କ ସାଉଣ୍ଡ। ତାର ଭାଇଙ୍କୁ ମାନେ ପେପର ସଟ୍ ପାଇଁ ସେମିତି କିଛି କୁହାହେଇନଥିଲା, ହେଲେ ଭାଇ ତାଙ୍କ ଆଡୁ ମାରିଥିଲେ 4-5 ଥର ପେପର ସଟ୍। ଭାଇ ଆମେ ଦେଖିବାକୁ ପାଇଥିଲୁ ଯେ ଆପଣଙ୍କର ମାନେ ଭଏସ ଆପଣ ଡିଜେରେ ରେକର୍ଡିଂ କରନ୍ତି, ତ ସେଇଟା ଦେଖିବାକୁ ମିଳିବ ନା? ମାଇକିଂ ତ ସାଉଣ୍ଡର ଗୋଟେ ଅଂଶ କହିଲେ ଚଳେ। ଗୋଟେ କମିଟିର ଏଣ୍ଟରଟେନମେଣ୍ଟ ପାଇଁ ଆମେ ମାଇକିଂ କରୁ, କିନ୍ତୁ ଦେଖିବା ପ୍ରୋଗ୍ରାମ ନେଇକିରି
ଯାହାର ଡିମାଣ୍ଡ ରହିବ ନିଶ୍ଚିତ ଆମେ ମାଇକିଂ କରିବା ପାଇଁ ଚେଷ୍ଟା ହିଁ କରିବୁ। ତ ଆପଣମାନେ ଯେମିତି ଦେଖିଲେ ଭାଇଙ୍କର ଧୀରେ ଧୀରେ ସେ ଆଗକୁ ସାମ୍ରାଜ୍ୟ ବଢ଼ିବେ, ଆମେ ବି ଆଶା କରୁଛୁ ଯେ ସେ ଭଲ ନିଜ କରନ୍ତୁ ଆଗକୁ ବଢ଼ନ୍ତୁ। ଆଉ ତ ଆପଣମାନେ ଯଦି ମାନେ ଏତେ ବହୁତ ବଢ଼ିଆ ବଜେଟରେ ଯଦି ଆପଣମାନେ ଚାହୁଁଛନ୍ତି ତ ଭାଇଙ୍କ ପାଖକୁ ଆସନ୍ତୁ, ଦେଖା କରନ୍ତୁ ଏସ୍ଏମ୍ ମ୍ୟୁଜିକକୁ। ତ ଭାଇ ଯୋଉ ନାଁଟା ଆପଣ ଦେଇଛନ୍ତି ଏସ୍ଏମ୍ ମ୍ୟୁଜିକ, ସେଇଟା ମାନେ କେମିତି କାହା ନାଁରେ? ବାପାଙ୍କ ନାଁ ପ୍ରକୃତରେ ଶିବ। ଯେତେବେଳେ ଆମେ ପିକଅପରେ ସାଉଣ୍ଡ କଲୁ କଣ ଗୋଟେ ନାଁ ଦବା ସେଠୁ ଭାଇ କହିଲେ ବାପାଙ୍କର ନାଁରେ ଶିବମ୍ ମ୍ୟୁଜିକ କରିବା। ପିକଅପରେ ସାଇଡରେ ଷ୍ଟିକରିଂ ହେଇଗଲା ଯେ ଶିବମ୍ ମ୍ୟୁଜିକ, ବକ୍ସ ପଛରେ ହେଇଗଲା ଶିବମ୍ ମ୍ୟୁଜିକ। ଯେତେବେଳେ ବଡ ଗାଡି ଆସିଲା ଆଗରେ ଲେଟର ବୋର୍ଡ ତିଆରି ହେବ, ଲେଟର ବୋର୍ଡରେ ତ ଶିବମ୍ ମ୍ୟୁଜିକ ଏତେ ବଡ ନାଁ ରଖିବନି, ତାକୁ ଏସ୍ଏମ୍ କରିଦିଆ ହେଲା ସର୍ଟ କରିକି ଏସ୍ଏମ୍। ଯେତେବେଳେ ସାଇଡରେ ବି କିନ୍ତୁ ଶିବମ୍ ମ୍ୟୁଜିକ ଆଜି ପର୍ଯ୍ୟନ୍ତ ବି ଆମର ଶିବମ୍ ମ୍ୟୁଜିକ ଅଛି, କିନ୍ତୁ ଲୋକ ଏସ୍ଏମ୍ ସେଇ ଲେଟର ବୋର୍ଡରୁ ଏସ୍ଏମ୍ ମ୍ୟୁଜିକ ବୋଲି ଜାଣିଲେ। ସେଇ ନାଁଟା ବି ଆଗକୁ ଆପଣଙ୍କର ରହିବ। ଆମର ନାଁ ସେ ଭାଇ ମୁଁ କହିଲି ଆପଣ ଧର ପଢି ଯାଇଛନ୍ତି ଗୋଟେ କି ଆପଣ ଦେଖି ଟ୍ୟାଗ ମାରୁଛି କି ଆପଣ ସେଇଠି ମାନେ ତାଙ୍କ ସହିତ ମୁକାବିଲା କରିପାରିବେ। ଦେଖନ୍ତୁ ଆମେ ଯଦି ଗୋଟେ ଜାଗାକୁ ଯାଇଛୁ, ଆମେ କେତେବେଳେ ଲୋକ କଣ କରନ୍ତି କହନ୍ତି ଯେ ଆମେ କମ୍ପିଟିସନ କଲେ ବୁକିଂ କଲେ ହିଁ ଆଉ ଆମେ କମ୍ପିଟିସନ କରିବୁ, ନହେଲେ ସାଉଣ୍ଡ ବନ୍ଦ କରିଦେବୁ। ସେଟା ଠିକ କଥା, କାରଣ ଆମର ଆସୋସିଏସନର ନିୟମ ନାହିଁ। କିନ୍ତୁ ତାକୁ ଯଦି ଆଉ ଜଣେ ଉଲ୍ଲଂଘନ କରିକି ଆମ ସାଙ୍ଗରେ ଲାଗୁଛି, ଆମେ ଚେଷ୍ଟା କରିବୁ ଜିତୁ ହାରୁ, ଆମେ ଚେଷ୍ଟା କରିବୁ ନିହାତି ତା ସାଙ୍ଗରେ ଟକ୍କର ଦେଇକି ଲାଗିବା ପାଇଁ। ତାପରେ ଜିତିବା ହାରିବା ତା ଜିନିଷ ଆମ ଜିନିଷ ଉପରେ କଥା। ତା ଗାଡିରେ କେତେ କଣ ଜିନିଷ ଲାଗିଛି, ଆମ ଗାଡିରେ କେତେ କଣ ଜିନିଷ ଲାଗିଛି। ତ ଭାଇ ମୁଁ କହିବି ଯୋଉ ଆମର ଯୋଉ ଏବେ ଯୋଉ ଚାଲିଛି ସବୁ କଣ୍ଟ୍ରୋଭର୍ସି ଭିତରେ ଏଇଟା କେତେ ଦୂର ଠିକ ଆପଣଙ୍କ? ଦେଖନ୍ତୁ କଣ୍ଟ୍ରୋଭର୍ସି କଥାକୁ କହିଲେ ଆଗ ଆମେ ଯେତେବେଳେ ନୂଆ ନୂଆ ସାଉଣ୍ଡ କଲୁ, ଆଗ ଯୋଉ ଭାଇଚାରାଟା ଥିଲା, ମୁଁ ତ ନିଜେ ସେତେବେଳେ ଦେଖିବା ପାଇଁ ଯେତେବେଳେ ଆମେ ବଡ ଭାଇ ସାଙ୍ଗରେ ମୁଁ ଯାଏ ଯେ ଏମିତି ଆସୋସିଏସନ ମିଟିଂ ହେଲା କିମ୍ବା କୋଉଠି ଗୋଟେ ଭୋଜି ଫୋଜି ହେଲା, ମୁଁ ଯାଏ ଯେତେବେଳେ ବହୁତ ଭଲ ଭାଇଚାରା ସେତେବେଳେ ଥିଲା। କିନ୍ତୁ ଏବେ ସୋସିଆଲ ମିଡିଆରେ ବହୁତ ଲୋକ ଏଇ ଯୋଉ କଣ୍ଟ୍ରୋଭର୍ସି ଜିନିଷଟା, ସେମାନେ ତ ମୋଠୁ ବୟସରେ ବଡ ହେବେ, ଆମ ଯୋଉ ବିଜନେସ ଟୁ ତାଙ୍କ ବିଜନେସ ବହୁତ ପୁରୁଣା, ସେମାନେ ବହୁତ ପୁରୁଣା କାଳର ସାଉଣ୍ଡ। ମୁଁ ମାନେ ଗୋଟେ ଛୋଟ ଭାଇ ହିସାବରେ କହିବାକୁ ଚାହେଁ ଯେ ଏ ଜିନିଷଟା ଭଲ ନୁହେଁ, କରିବା କଥା ନୁହେଁ, କିନ୍ତୁ ଭାଇ ଆମେ ଜାଣିବାକୁ ଚାହିଁବୁ ଯେ ଆମେ ଖାଲି ସମସ୍ତେ ଜାଣିବାକୁ ଚାହିଁବେ ଯେ ଆପଣଙ୍କ ସାଉଣ୍ଡ ମାନେ କଣ କଣ ଲାଗିଛି। ଆମେ ଦେଖନ୍ତୁ ଏବେ ସାଉଣ୍ଡ ଚାଲିଛି ଯାହା 4 ପିସ୍ 21 ଇଞ୍ଚିଆ ବେସ୍ ଲାଗିଛି, ଆମର 18 ଇଞ୍ଚିଆ ବେସ୍ ଲାଗିଛି 4 ପିସ୍, 2 ୱେ ଲାଇନେରୀ ଲାଗିଛି 6 ପିସ୍। ଆଗକୁ ଯୋଉ ନୂଆ ଆସିବ ସେଟଅପ, ସେଇଥିରେ ଆମର 8 ପିସ୍ ଲାଗିବ 21 ଇଞ୍ଚିଆ ନୂଆ, ଆଉ 3 ୱେ ଲାଇନେରୀ ଲାଗିବ 6 ପିସ୍। ତା ବାଦ ଆମର ଆସୋସିଏସନ ନିୟମ ଅନୁଯାୟୀ ଯେତିକି ୟୁନିଟ ଏଚଏଫ୍ ରହିବା କଥା ସେତିକି ରହିବ, କିମ୍ବା ଯାହା ଇଏ କ୍ୱାଲିଟି ଜିନିଷ ଆମେ ହିଁ ଲଗେଇବୁ ଏଥର। ଏବେ ଆପଣ ମାନେ କୋଉଠି ଲାଗିନି ସେ ନାହିଁ କିଏ କହିଛନ୍ତି ଯେ ନାହିଁ ତମେ ପାରିବନି କି ଆପଣଙ୍କ କେତେ ଲାଗିଛି ସେ ନାହିଁ ହାରିଯିବେ ହଁ ସେଟା ଜିନିଷ ଦେଖନ୍ତୁ, ଆମେ ବହୁତ ଜାଗାରେ ଏମିତି ଫେସ୍ କରିଛୁ ଯେ ଆମେ ଗୋଟେ ଜାଗାକୁ ପ୍ରୋଗ୍ରାମ କରି ଯାଇଥିବୁ, ଆମେ ମନେକର କିଛିଟା କମ ଜିନିଷ ନେଇଥିବୁ, ଆଉ ଜଣେ ସାଉଣ୍ଡ ଭାଇ ଆମର ବେଶୀ ଜିନିଷ ଧରିକି ଆସିଥିବେ, ସେ ଜାଗାରେ ନିହାତି ଆମକୁ ବି ଗୋଟେ ଲାଗିବ ଯେ 5 ଜଣ ଲୋକ ଦେଖନ୍ତି ଆମ ଇଜ୍ଜତଟା କେମିତି ଇଏ ହବ। ଲୋକ ଅଟୋଲି କହନ୍ତି ଏଟା କଣ ସେ ଗୋଟେ ସାଉଣ୍ଡ ଆଣିଛି ଏଟାର ବାଜୁନି, ନିହାତି କହିବେ ସେମାନେ। ମୁଁ ଏଇ ଯୋଉ କମ୍ପିଟିସନ କଥା କହିଲି, ମୁଁ କହିଲି ଆପଣ ଯେତେବେଳେ ମାନେ ସାଉଣ୍ଡ କରିବା ପାଇଁ ଯେତେବେଳେ ଇଚ୍ଛା ହେଲା ସେ ଲୋକମାନେ କହିଲେ ଯେ ନାହିଁ ତମେ କରିପାରିବନି କି ମୁଁ ହାରିଯିବି। ବହୁତ ଆମେ ଶୁଣିଛୁ ଯେ ଏଟା କଣ ପୁରା ଆରମ୍ଭ କରିଛି, ଏଥିରୁ କଣ କେତେ ପଇସା ମିଳିବ ଯେ କରିବେ, ବହୁତ ଲୋକ କହିଛନ୍ତି। ସେଇମାନେ ଆଜି ଦେଖିକି କୁହନ୍ତି ଯାହା ହଉ ଯୋଉ ଭଲ ହେଇଛି ସାଉଣ୍ଡ, ତାଙ୍କର ବି ଆମେ ଯାଇକିରି ପ୍ରୋଗ୍ରାମ କରୁ। ଭାଇ ଆପଣ ଯୋଉଠି ପ୍ରୋଗ୍ରାମ କରି ଯାଆନ୍ତି କୋଉଠି କୋଉଠି ମାନେ କିଛି ସ୍ୟାଡ ମୋମେଣ୍ଟ କି ହାପି ମୋମେଣ୍ଟ ଖରାପ ଏମିତି କିଛି ହାପି ମୁମେଣ୍ଟ କହିଲେ 3 ବର୍ଷ ତଳେ ଆମେ ସେଟଅପ ଧୀରେ ଧୀରେ ଟିକେ ବଡ କରିଥାଉ। ସାର୍ଫି ଫାଷ୍ଟ ଥିଲା 4 ପିସ୍ ଏଇ ଗାଡିରେ, ତାପରେ 12 ପିସ୍ ସାର୍ଫି କରିଥାଉ। ବନ୍ତଳାରେ ଆମର ଜାଣିଛନ୍ତି ଆପଣ ମେଳନ ହୁଏ, ବହୁତ ବଡ ବଡ ସାଉଣ୍ଡ ଆସନ୍ତି। ଆମେ ଯାଇଥିଲୁ ସେ ମେଳନକୁ, ସେତେବେଳେ ଆମର ନିୟମ ନଥିଲା ଯେ କାହା ସାଙ୍ଗରେ କମ୍ପିଟିସନ କରିବା ପାଇଁ।
ଆମେ ଗୋଟେ ଛୋଟ ଛୁଆଙ୍କ କ୍ଲବକୁ ଯାଇଥିଲୁ। ଯେତେବେଳେ ଆମେ ଯାଇକି ପହଞ୍ଚିଲୁ ଆମ ମନରେ ଏଇଟା ପ୍ରଥମ କମ୍ପିଟିସନ ପ୍ରୋଗ୍ରାମ। ଆମେ ଆଗରୁ କେବେ କାଂସା ମେଳନରେ ପଡିନୁ। ଗୋଟେ ଛାତିରେ ଡର ଥାଏ, କିଛି ଜିନିଷ ନାହିଁ। ସେତେବେଳେ ବି ସାଉଣ୍ଡ ଏତେ ଉନ୍ନତ ମାନର ଆମର ନଥିଲା। ଆମେ ସେଇ ଲୋକାଲ ମାଇଣ୍ଡ ଲାଇନରେ, ଏବେ ବି ଲୋକାଲ ମାଇଣ୍ଡ ଲାଗିଛି କିନ୍ତୁ ଟିକେ କ୍ୱାଲିଟି ଜିନିଷ ଲାଗିଛି। ସେତେବେଳେ ଏଇ ୟୁନିଟ କେତେଟା ଲାଗିଥିଲା, ଏବେ ଯେମିତି ପ୍ରେସର ମିନିଏଚର ସବୁ ଲାଗିଛି, ସେତେବେଳେ ନଥିଲା। ତ ଆମେ ଯେତେବେଳେ ପ୍ରୋଗ୍ରାମ କରୁଥିଲୁ, ପ୍ରୋଗ୍ରାମ ରୋଡ କ୍ରସିଂ ଚାଲିଥାଏ, ସାଇନ୍ ଡିଜେ ରଶ୍ମି ଭାଇ ସେଠୁ ଆସୁଥାନ୍ତି, ଆମେ ଏଠୁ ଯାଉଥାଉ। ସେ ଗୀତ ବଜାଉଛନ୍ତି, ଆମେ ବି ଗୀତ ବଜାଉଛୁ। ମୁଁ କହିବିନି ଯେ ଆମର ଜୋରରେ ବାଜିଲା ବୋଲି, ସତ କଥା ପବ୍ଲିକ ଆଗରେ ମୁଁ କହିଦଉଛି। ତାଙ୍କର ଗୋଟେ ବିଟରେ ଟିକେ ଭଲ୍ୟୁମ କମିଗଲା। ଯେହେତୁ ଆମର ଗୀତଟା ଜୋରରେ ବାଜୁଛି, ସେଇ ଟାଇମରେ ଥାନା ବାଲା ଆମକୁ ଆଗେଇକି ନେଇଗଲେ। କିନ୍ତୁ ସମସ୍ତେ କହିଲେ ଯେ ସେମିତି ଯେ ଗୋଟେ ଆସିଥିଲା 407, ସେ ଗୋଟେ ସାଇନ୍ ଡିଜେ ଗୋଟେ କରିଦେଇକି ପଳେଇଲା। ସେଟା ଗୋଟେ ହାପି ମୋମେଣ୍ଟ ନିହାତି ଭାଇ, ଯେ ନିଜେ କିଛି କାମ ନ କରିକି କ୍ରେଡିଟ ଟା ନେଇଯିବା। ସତ କଥା ଭାଇ ହେଲା। ତେଣୁ ଏଇଟା ଗୋଟେ ଭଲ ଇଏ। ଆଉ ଗୋଟେ ସ୍ୟାଡ୍ ମୋମେଣ୍ଟ ହେଲା, ଆମେ ଖାଲ ଗାଁରେ ପ୍ରୋଗ୍ରାମ କରୁଥାଉ, ମେଳଣ ଥାଏ। ବିନାୟକ ଡିଜେ ଆଉ ଅଶୋକ ଡିଜେ ସେ ଆସିଥିଲେ, ଆମର ଯାଇଥିଲା। ବିନାୟକ ଡିଜେ ଆଉ ଆମର କମ୍ପିଟିସନ ଚାଲିଥାଏ। ପୁରା ସାମ୍ନା ସାମ୍ନି କମ୍ପିଟିସନ ପ୍ରୋଗ୍ରାମ। ଠିକ ପୁରା ମଝାମଝି ହେଲା ବେଳକୁ ଆମର ଡ୍ରାଇଭରର ଟିକେ ଭୁଲ ସକାଶେ ଡିଜି ଅଫ୍ ହେଇଗଲା। କଣ ହେଲା ନା, ମାନେ ଗାଡିଟା ଅଣି ହେଇଯିବା ଯେହେତୁ ଡିଜି ସେନ୍ସରଟା, ଡିଜେଲ ସେନ୍ସରଟା ଆଉ କାମ କଲାନି, ଡିଜିଟା ଅଫ୍ ହେଇଗଲା। ସେଇଠି ଟିକେ ଆମେ ଇନସଲ୍ଟ ହେଇଥିଲୁ। ନିହାତି 2 ମିନିଟ କିମ୍ବା 4 ମିନିଟ ଖଣ୍ଡେ ବନ୍ଦ ହେଇଥିଲା ସାଉଣ୍ଡ। ବହୁତ ଲୋକ କହିଲେ ବି ଯେ ନାହିଁ ଆଉ ହାରିଗଲା ବୋଲି ସାଉଣ୍ଡ ଟା ବନ୍ଦ ହେଇଗଲା। ଆଉ ମାନେ ଆଗକୁ କିଛି ମାନେ ଆଇଚର ଫାଇଚର ନା କିଛି ଚେଞ୍ଜ କରିବେ? ଏଇ ବର୍ଷ ଆମର ଗାଡି ଚେଞ୍ଜ ହବାର ଥିଲା। କିଏ ଫ୍ୟାମିଲି ଅସୁବିଧା ହେତୁ ଆମେ ଗାଡି ଚେଞ୍ଜ କରିପାରିବୁ। ନେକ୍ସଟ ଇୟରକୁ ନିହାତି ଚେଷ୍ଟା କରୁଛୁ ଆଇଚର ଆଣିବା ଲାଗି, ପବ୍ଲିକଙ୍କ ଡିମାଣ୍ଡରେ। ଆଉ ଟିକେ ଭଲ ସେଟଅପ୍ କରିବା ଲାଗି ନିହାତି ଭଗବାନଙ୍କ ଦୟା ଥିଲେ। ଭଗବାନ କରନ୍ତୁ ଯେ ଆପଣ ଆଗକୁ ବଢନ୍ତୁ, ଆଉ ଆପଣଙ୍କ ନାଁ ବି ହଉ। ଭାଇ ଯୋଉ ଚାଲିଛି ଆମର ଏବେ ବାଘ ସିଂହ ଛେଳି ହାତୀ ଏଗୁଡା ସବୁ ଚାଲିଛି, ଆମେ ୟାକୁ ଦେଖିଲେ ଇଏ ବି ଆମର ଗୋଟେ ଏସଏମ୍ ନାଁ ଦିଆଯାଇଛି। ତ ଆମେ ୟାକୁ ଛୋଟ ବାଘ ଭଳିଆ ମିଶା କହିପାରିବା। ଏବେ ଚାଲିଛି ସବୁ ବାଘ ହାତୀ ଚାଲିଛି। ଆପଣ ମାନେ କୋଉ ଇୟରରୁ ଷ୍ଟାର୍ଟ କରିଥିଲେ ଯେ ବଡ ଆପଣଙ୍କର? 2021। ଆଉ ଯେତେବେଳେ ଆପଣ ପାଦ ରଖିଥିଲେ ସାଉଣ୍ଡ 2019ରୁ 20 ଭିତରେ ଫାଷ୍ଟ ଆସିଥିଲା। ଆମେ ଯେତେବେଳେ ସେ ଟେମ୍ପୁରେ ସେଟଅପ୍ କରାହୁଏ ଛୋଟ ଛୋଟ, ତାପରେ ପିକଅପ୍ ସେଟଅପ୍ ହେଲା। ଗୋଟେ ଇୟର ହେଲା ପରେ ତାପରେ ବଡ଼ ଗାଡ଼ି ଆସିକି ଭାଇ ଟେମ୍ପୁ ନିଜେ ଷ୍ଟାର୍ଟ କରିଥିଲେ, ଆଉ ଧୀରେ ଧୀରେ ଏବେ ଆଗକୁ ବଢ଼ିବାରେ ଲାଗିଛନ୍ତି। ଆଉ ଟିକେ ବଢ଼ି ଚାଲନ୍ତୁ, ଭଗବାନ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ବି ମାନେ ଭଲ ବଜେଟରେ ବାହାଘର ହଉ କି ଆପଣଙ୍କର ଯେକୌଣସି ବିଷୟରେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଆସନ୍ତୁ ଭାଇଙ୍କ ପାଖକୁ। ଲୋକେସନ୍ ହେଉଛି ଅନୁଗୁଳ ବନ୍ତଳା ପାଖରେ। ତ ଭାଇ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଜୟ ଜୟ।